ଅପରାଜିତାଙ୍କ ଉପରେ ମୋର ଅତୁଟ ବିଶ୍ୱାସ ଅଛି। ଆଉ ଆଜି ଆଖି ବନ୍ଦ କରି ପୂଜା ପୂର୍ବରୁ ମୁଁ ଅଗ୍ନିର ପ୍ରଦକ୍ଷିଣ କରିବି ଆଉ ସମସ୍ତଙ୍କୁ ଏଇଆ ଜଣାଇଦେବି ଯେ ଆମ ପ୍ରେମ ଅଗ୍ନି ପରି ପବିତ୍ର। ଆଧାରେ ଯିଏ ଯେତେ କଳଙ୍କ ବୋଳିବାକୁ ଚେଷ୍ଟା କଲେ ବି ଦିଗ୍ବିଜୟର ଏପର୍ଯ୍ୟନ୍ତ ସେତିକି ଆତ୍ମବିଶ୍ୱାସ ଅଛି, ସେତିକି ସାହସ ଅଛି, ସେତିକି ଶକ୍ତି ଅଛି ଯେ ସେ ତ ଅପରାଜିତାର ରକ୍ଷା କରିପାରିବ। ଏକଥା ଏଇ ଜିନିଷକୁ ଦୋହରେଇବ ଆଉ ସମସ୍ତଙ୍କୁ ଏଇ ଜିନିଷ ବୁଝେଇ ଦେବ ଯେ ମୁଁ ଅପରାଜିତାଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରେ। ଆଉ ଏଇ ଆଖି ବନ୍ଦ କରି ମୁଁ ଅଗ୍ନିର ସାତ ଥର ପ୍ରଦକ୍ଷିଣ କରିବି, ସାତ ଥର ବୁଲିବି। ଲୈଲା ମଜନୁଙ୍କ ନାଁ ଶୁଣିଥିଲି, ରୋମିଓ ଜୁଲିଏଟ୍ଙ୍କ ବି ନାଁ ଶୁଣିଥିଲି, ଆଉ ଏବେ ଏ ଦୁନିଆରେ ଆଉ ଦୁଇ ଜଣ ପ୍ରେମୀଙ୍କ ନାଁ ବି ଶୁଣିବାକୁ ଯାଉଛି। ସେମାନେ ହେଲେ ଦିଗ୍ବିଜୟ ଆଉ ଅପରାଜିତା। କ'ଣ ଡ୍ରାମା ସତରେ ଦେଖିଲା ଭଳିଆ। ମୁଁ ଦିଗ୍ବିଜୟ, ମୋ ସ୍ତ୍ରୀ ସହ ପୁଣି ଥରେ ଅଗ୍ନି ଚାରିପଟେ ପ୍ରଦକ୍ଷିଣ କରି ସାତ ଥର ବୁଲି ଶପଥ କରୁଛି ଯେ ମୁଁ ବଞ୍ଚିଥିବା ଯେ ମୋ ସ୍ତ୍ରୀ ଅପରାଜିତା ଆଉ ମୋ ସନ୍ତାନର ରକ୍ଷା କରିବି। ଆଉ ଯିଏ କିଏ ବି ମୋ ଆଗରେ କି ମୋ ପଛରେ ମୋ ସ୍ତ୍ରୀ ନାଁରେ ଯଦି କିଏ ଭୁଲ କଥା କହେ ତାହେଲେ ତା ମୁହଁ ଫଟେଇ ଦେବି, କାହିଁକିନା ମୋ ପତି ଧର୍ମ ମୋତେ ଏଇଆ ଶିକ୍ଷା ଦିଏ। ପତ୍ନୀ ଉପରେ ମିଛ ଦୋଷାରୋପ କରୁଥିବା ଲୋକକୁ ଛାଡ଼ିବା କଥା ନୁହେଁ। ଆଉ ଏଇ ଜନ୍ମ କ'ଣ, ପ୍ରତି ଜନ୍ମ ମୋତେ ଅପରାଜିତାଙ୍କ ସାଙ୍ଗରେ ସାଥି ହେଇ ଜିଇଁବାର ଅଛି। ଆଉ ଏ ଅଗ୍ନି ଚାରିପଟେ ସାତ ଥର ପ୍ରଦକ୍ଷିଣ କରି ମୁଁ ଏଇଆ ପ୍ରମାଣ କରିଦେବାକୁ ଚାହୁଁଛି ଯେ ଦୁନିଆ ଲୋକ ଲଗେଇଥିବା କଳଙ୍କ ମିଛ ଆଉ ଆମ ପ୍ରେମ ପବିତ୍ର। ଥର ନିଆଁ ଚାରିପଟେ ବୁଲିବା ପୂର୍ବରୁ ୟାଙ୍କୁ ରୋକିବାକୁ ପଡ଼ିବ, ତେବେ ଯାଇ ପ୍ରମାଣିତ ହୋଇଯିବ ଯେ ଏମାନଙ୍କ ପ୍ରେମ ସେତିକି ଶକ୍ତ ନୁହଁ ଯେଉଁଟା ଏମାନେ କଥାରେ କହୁଛନ୍ତି। ସତର ମରଣ ମିଛର ମରଣ ଏକଥା ମୁଁ ଜାଣିଛି। ହା, ପରିକ୍ରମା ସମ୍ପୂର୍ଣ୍ଣ ହେଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।